ସନ୍ଧ୍ୟା। ମୁଁ ଲୀଳାବତୀ। କିଛି କଥା କିଛି ଗଳ୍ପର ଆଜିର ଏହି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଦୂର ଦିଗ୍ବଳୟର ଉପାନ୍ତରେ ସୂର୍ଯ୍ୟ ଯେଉଁଠି ଅସ୍ତ ହୋଇଯାଆନ୍ତି, ମାଟି ଯେଉଁଠି ଆକାଶକୁ ଆଲିଙ୍ଗନ କରିଛି ପରି ଭ୍ରମିତ ହୁଏ, ସେହି ପାହାଡ଼ ଜଙ୍ଗଲ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଛୋଟ ମଫସଲ ଗାଁଟିଏ। ସହରୀ ସଭ୍ୟତାଠାରୁ ବିଚ୍ଛିନ୍ନ, ରାସ୍ତା, ସ୍କୁଲ, ଚିକିତ୍ସାଳୟ ଯେଉଁଠି ସ୍ୱପ୍ନ ମାତ୍ର, ସାଧାରଣ ତେଜରାତି ଦୋକାନ ପାଇଁ ମଧ୍ୟ ମାଇଲ ମାଇଲ ଧରି ବାଟ ଚାଲିବାକୁ ହୁଏ। ଏଠାରେ ସରକାରଙ୍କ ଯୋଜନା ମଧ୍ୟ ପାହାଡ଼ ଜଙ୍ଗଲକୁ ଭେଦ କରି ନ ପାରି ଯୋଜନ ଯୋଜନ ଦୂରରେ ରହିଯାଇଛି। ଏହିପରି ଗୋଟିଏ ଗାଁରେ ରହୁଥାନ୍ତି ପ୍ରକୃତିର ଅସଲ ସନ୍ତାନ ଆଦିବାସୀ ବଣ୍ଡା ଜାତିର ଲୋକ। ସହର କ'ଣ ଏମାନେ ଜାଣନ୍ତିନି, ହେଲେ ସହରୀ ବାବୁମାନଙ୍କୁ ଦେଖିଛନ୍ତି। ପ୍ରତି 5 ବର୍ଷରେ ଥରେ ଆସନ୍ତି, ହାତରେ 100-200 ଦିଅନ୍ତି, ସାଙ୍ଗ ହୋଇ ମହୁଲି ପିଅନ୍ତି। ଆଦିବାସୀ ମାଇପିଙ୍କ ଅଣ୍ଟାରେ ହାତ ଛନ୍ଦି ଢୋଲ ବାଇଦ ତାଳେ ତାଳେ ନାଚନ୍ତି। ପୁଣି 5 ବର୍ଷ ପାଇଁ କୁଆଡ଼େ ଉଭାନ ହୋଇଯାଆନ୍ତି। ସମୟ ବଦଳିଗଲାଣି, ହେଲେ ଏମାନେ ବଦଳି ନାହାନ୍ତି। କାଠ, ପଥର, ମାଟିରେ ଗଢ଼ା ଛପର ଘରେ ଏମାନେ ରହନ୍ତି। ଜଙ୍ଗଲରୁ ଝୁଣା, ମହୁ, କାଠ, ଛତୁ, ମହୁଲ ଏସବୁ ଆଣି ବିକନ୍ତି। ଏମାନଙ୍କୁ ଭଲ ମନ୍ଦ, ଆଗ ପଛ, ଠିକ୍ ଭୁଲ, ନିଜ ଭବିଷ୍ୟତ ଏସବୁ ଭାବିବାକୁ ସମୟ ବା କାହିଁ? ଏମାନେ କିନ୍ତୁ ନିଜ ମନର ରାଜା। ପାହାଡ଼କୁ ଲାଗି ପାହାଡ଼, କେତେ ଯେ ଛୋଟ ବଡ଼ ପାହାଡ଼, ଅଙ୍କା ବଙ୍କା ପାଦଚଲା ରାସ୍ତା, କଚା ସଡ଼କଟିଏ ଏ ପାହାଡ଼ ସବୁକୁ ସଂଯୋଗ କରୁଥାଏ। ଗାଁର ବାହାରକୁ ରାସ୍ତା ଧାରକୁ ଲାଗି କୁଡ଼ିଆଟିଏ, ଭେଣ୍ଡା ଟୋକାଟାଏ ଏକୁଟିଆ ରହୁଥାଏ। 24 କି 25 ବର୍ଷର ହେବ ବୋଧେ। ବଳିଷ୍ଠ ଚେହେରା, ହେଲେ ଦୈବ ଯୋଗକୁ କଥା କହିପାରେ ନାହିଁ। ମୂକଟାଏ, ହେଲେ ସବୁ ବୁଝିପାରେ। ତା ନାଁ ମକରୁ। ମକରୁ ବିଲରେ ଖଟେ, ସମସ୍ତଙ୍କୁ ସାହାଯ୍ୟ ବି କରେ। ମାଘ ପରବ ଆସିଲେ ଖୁବ୍ ନାଚେ। ଆଦିବାସୀଙ୍କର ବଡ଼ ପରବ ମାଘ ପରବରେ ମକରୁ ବି ମୁଣ୍ଡରେ ପଗଡ଼ି ବାନ୍ଧି ଖୁବ୍ ନାଚେ। ଦିନେ ଏମିତି ମାଘ ପରବରେ ମକରୁ ନାଚି ନାଚି ଥକିଯାଇ ଭୂଇଁ ଉପରେ ବସି ଯାଇଥାଏ। ଏହି ସମୟରେ ଗୋଟିଏ ଆଦିବାସୀ ଝିଅଟିଏ ପାଣି ଢାଳଟିଏ ଆଣି ମକରୁ ସାମ୍ନାରେ ରଖିଦିଏ। ମକରୁ ଏକା ନିଶ୍ୱାସରେ ପାଣିତକ ପିଇଦେଇ ଢାଳଟାକୁ ଦେବାକୁ ବଢ଼ାଇବା ପାଇଁ ମୁଣ୍ଡ ଉଠାଇ ଦେଖେ ତ, ସୁନ୍ଦର ନାଲି ନେଳି ଚୁଡ଼ି ପିନ୍ଧା ହାତ ଦୁଇଟି ତା ହାତରୁ ଢାଳଟିକୁ ନେଉଛି। ମକରୁ ତ କିଛି ପଚାରିବାକୁ ଚାହୁଁଥାଏ, ହେଲେ ସେ ଯେ ମୂକ, ହାତଠାରେ ଝିଅଟି ବି କିଛି କହେ। ଦୁହେଁ ଦୁହିଁଙ୍କ କଥା ବୁଝିପାରନ୍ତି। ବାସ୍, ମକରୁ ଝିଅଟିକୁ ନିଜ ଘରକୁ ନେଇଯାଏ। ସେଇ ଦିନରୁ ମକରୁ ଚଳଚଞ୍ଚଳ ହେଇଗଲାଣି। ବଡ଼ ବଡ଼ କାଠ କାଟି ଆଣି ତା କୁଡ଼ିଆ ଘର ଚାରିପଟେ ବାଡ଼ ଘେରାଇଦେଲାଣି। ଝିଅଟି ବି ସକାଳୁ ଉଠି ବାସି ପାଇଟି ସାରି ଶାଗ ଭାତ ଟିକେ ରାନ୍ଧିଦେଇ ମକରୁକୁ ଅପେକ୍ଷା କରି ରହିଥାଏ। ଝିଅଟି ଏବେ 5 ମାସର ଅନ୍ତଃସତ୍ତ୍ୱା। ଏବେ ମକରୁ ବେଶୀ କାମ କଲାଣି। ମକରୁର କିନ୍ତୁ ମନରେ ଗୋଟିଏ ଦୁଃଖ, ଭଲ 2ଟା ଖାଇବାକୁ ଦେଇପାରୁନି ଗର୍ଭିଣୀ ସ୍ତ୍ରୀଟାକୁ। କିଛି ଦିନ ପରେ ପୁଣି ଭୋଟ ସମୟ ଆସେ। ଭଳି କି ଭଳି ଗାଡ଼ି ଛୁଟେ ଏଇ ଅପନ୍ତରା କଚା ସଡ଼କ ଉପରେ। ଲୋକଙ୍କୁ ବୁଝାଇବାକୁ ନେତାମାନେ ଘର ଘର ବୁଲନ୍ତି, ମକରୁ ଘରକୁ ବି ଯାଆନ୍ତି। ମକରୁ ସ୍ତ୍ରୀକୁ ଦେଖନ୍ତି, ଆଶୀର୍ବାଦ କରନ୍ତି। ଗାଁ ଲୋକଙ୍କୁ ଖୁସି। କାଲି ସହରରେ ସଭାଟିଏ ହେଉଛି। ସଭାରେ ଭିଡ଼ ହେବା ପାଇଁ ଲୋକମାନଙ୍କର ଦରକାର। ମାଂସ ଭାତ ଖାଇବାକୁ ମିଳିବ। ଫେରିବା ବେଳକୁ ଜଣକା 100 ଟଙ୍କା ଲେଖାଏଁ ପାଇବେ। ନେତାମାନେ ଟ୍ରକ୍ ପଠାଇଲେ ଲୋକମାନେ ଯିବେ। ମକରୁ ସବୁ ଶୁଣିଲା। ଘରେ ଆସି ସ୍ତ୍ରୀକୁ କହିଲା। ସ୍ତ୍ରୀ କିନ୍ତୁ ମନା କରୁଥାଏ, ହାତ ଠାରି ବୁଝାଉଥାଏ। ମନକୁ ତାର ପାପ ଛୁଉଁଛି। ନା ନା ନା, ସେଠାକୁ ଯିବା ଦରକାର ନାହିଁ। ମକରୁ ଠାରରେ ବୁଝାଇ ଦେଲା, ସଭାକୁ ଗଲେ ସେ ମାଂସ ଭାତ ଆଣିଦେବ, ପୁଣି 100 ଟଙ୍କା ବି ପାଇବ। ଛାଡ଼ିବ କେମିତି? ଏମିତିରେ ସେ ତାକୁ ତ ଭଲ ଗଣ୍ଡେ ଖାଇବାକୁ ଦେଇପାରୁନି। ସ୍ତ୍ରୀର ମନା କରିବା ହେତୁ ମକରୁ ନ ଖାଇ ନ ପିଇ ରାଗରେ ଶୋଇଲା। ଏକୁଟିଆ ତାକୁ ଯିବାକୁ ପଡ଼ିବ ନିଶ୍ଚୟ। ଗର୍ଭବତୀ ସ୍ତ୍ରୀକୁ ନେବା ଠିକ୍ ହେବନି। ରାତି ସାରା ଚେଇଁ ଚେଇଁ ସପନ ଦେଖିଲା ମକରୁ। ତାକୁ ମିଳିଥିବା 100 ଟଙ୍କାରେ ସେ ତା ସ୍ତ୍ରୀ ଲାଗି କେତେ କ'ଣ ସବୁ ଆଣିବ। ସକାଳ ହେଲାରୁ ଟ୍ରକ୍ଟାଏ ଆସି ଲାଗିଲା। କିଛି ସହରୀ ପିଲା ଟ୍ରକ୍ରେ ଆସିଥାନ୍ତି। ଗଣି ଗଣି ଲୋକମାନଙ୍କୁ ଟ୍ରକ୍କୁ ଉଠାଉଥାନ୍ତି। ମକରୁ ସ୍ତ୍ରୀଠୁ ମେଲାଣି ନେଇ ଟ୍ରକ୍ରେ ଉଠିଲା। ରାସ୍ତା ଧାରରେ ଠିଆ ହୋଇ ସ୍ତ୍ରୀ ତାର ଦେଖୁଥାଏ ମକରୁକୁ। କିଛି ସମୟ ପରେ ଆଉ ଗୋଟାଏ ଗାଡ଼ିରେ
ମକରୁ ସ୍ତ୍ରୀ ପାଖରେ ଆସି ଲାଗିଲେ। ଗାଡ଼ିରେ ବସିଥିବା ବାବୁମାନେ କହିଲେ, ମକରୁ କହିଛି ତୁ ବି ସଭାକୁ ଯିବୁ। ମକରୁ ସହିତ ବସି ମାଂସ ଭାତ ଖାଇବୁ। ଯିବାକୁ ଇଚ୍ଛା ନଥିଲା ତାର, ହେଲେ ମକରୁ ନାଁ ଶୁଣି ଗାଡ଼ିରେ ବସିଲା। ଏଣେ ମକରୁ ସହରରେ ଯାଇ ସଭାସ୍ଥଳରେ ପହଞ୍ଚିଲା। ବାପ୍ରେ, ଏଠି ତ ମଶା ମାଛି ପରି ଲୋକ ହାଉଯାଉ। ବଡ଼ ବଡ଼ କୋଠା, ଭଳିକି ଭଳି ଦୋକାନ। ଏଣେ ଶୁଭା ଯାଉଥାଏ ନେତାଙ୍କ ଭାଷଣ। ଆଉ ଗୋଟିଏ ପଟେ ମାଂସ ଭାତ ଲାଗି ଲମ୍ବା ଭିଡ଼ ଲାଗିଛି। ମକରୁ ଭାଷଣ ସ୍ଥଳ ଛାଡ଼ି ଖାଇବା ଜାଗାକୁ ଦୌଡ଼ିଲା। ପତର ଧରି ମାଂସ ଭାତ ଧରି ଖାଇବାକୁ ବସିଲା ବେଳକୁ ଖାଇପାରିଲା ନାହିଁ ସେ। ତା ସ୍ତ୍ରୀର ଭୋକିଲା ମୁହଁ ଦେଖାଗଲା ତାକୁ। ମନେ ମନେ ବୋକିଟାଏ ହୁଣ୍ଡିଟାଏ କହି ଗାଳି କଲା। ମୁଣ୍ଡରୁ ଗାମୁଛା ଖୋଲି ମାଂସ ଭାତ ଥିବା ପତ୍ରକୁ ଗାମୁଛାରେ କଷିକିରି ବାନ୍ଧିଲା। ଫେରିବା ବେଳେ ଟ୍ରକରେ ଗୋଟିଏ ପାଖରେ ଯାଇ ଠିଆ ହେଲା, ଯେମିତି ସେ ଗାମୁଛାରେ ବାନ୍ଧିଥିବା ମାଂସ ଭାତ କାହା ନଜରରେ ନ ପଡ଼ିବ। ଅମୂଲ୍ୟ ରତ୍ନ ପରି 2 ହାତ ଛନ୍ଦି ଛାତି ମଝିରେ ଗାମୁଛାକୁ ଜାବୁଡ଼ି ଧରିଲା ମକରୁ। ଟ୍ରକଟି କିଛି ମାଇଲ ଯାଇଛି। ହଠାତ୍ ଖୁବ୍ ଜୋରରେ ଗୋଟାଏ ଆବାଜ ହେଲା। ଚାରିଆଡ଼େ ଲୋକଙ୍କ ଆର୍ତ୍ତନାଦ। ମକରୁ ବସି ଯାଉଥିବା ଟ୍ରକଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥାଏ। ଆହତମାନଙ୍କର ବିକଳ ଚିତ୍କାର। ଟ୍ରକରୁ ଅଳ୍ପ ଦୂରରେ ରକ୍ତ ଜୁଡ଼ୁବୁଡ଼ୁ ଶରୀରଟିଏ ଛାତିରେ ଗାମୁଛାର ପୁଟୁଳିକୁ ଜାବୁଡ଼ି ଧରି ପଡ଼ି ରହିଥାଏ। ସେତେବେଳକୁ ଟ୍ରକ୍ ଦୁର୍ଘଟଣା କଥା ଗାଁକୁ ପହଞ୍ଚି ସାରିଥାଏ। ନିଜ ନିଜ ଲୋକଙ୍କୁ ଖୋଜିବା ପାଇଁ ରାସ୍ତାରେ ଲୋକାରଣ୍ୟ। ଏହି ସମୟରେ କିଛି ଦୂରରେ ରାସ୍ତା କଡ଼ର ବୁଦାମୂଳରୁ ଜଣେ କେହି ଉଠିବାକୁ ଚେଷ୍ଟା କରୁଥାଏ। ଦେହ ସାରା କ୍ଷତ, ନିଜ ଗୋଡ଼ରେ ଛିଡ଼ା ହୋଇପାରୁନି, ପିନ୍ଧା ଲୁଗା ବି ତାର ଦେହରେ ନାହିଁ। ଭଲ ଭାବେ ବୁଝି ହେଉଥିଲା ପାଶବିକ ଅତ୍ୟାଚାର ହୋଇଛି ତା ଉପରେ। ଦୁର୍ଘଟଣାର କୋଳାହଳ କଥା ଶୁଣି ସେ ବି ବାରମ୍ବାର ଉଠି ପଡ଼ି ପହଞ୍ଚିଲା ଦୁର୍ଘଟଣା ସ୍ଥାନରେ। ସେ ଥିଲା ମକରୁର ସ୍ତ୍ରୀ। ଦୁର୍ଘଟଣା ସ୍ଥଳରେ ପହଞ୍ଚି ପାଗଳୀଙ୍କ ପରି ଖୋଜି ଚାଲିଲା ସେ ମକରୁକୁ। ମକରୁ ଗାମୁଛାରେ ଥିବା ପୁଟୁଳିକୁ ଜାକି ଧରି ସେହିପରି ପଡ଼ି ରହିଥାଏ। ମକରୁ ସ୍ତ୍ରୀ ଖାଲି ଚିତ୍କାର କରି କାନ୍ଦୁଥାଏ। ସତେ ଯେମିତି ସେ କହିବାକୁ ଚାହୁଁଥାଏ ତା ସହ କ'ଣ ସବୁ ହେଇଛି। ମକରୁର 2 ହାତ ଖୋଲି ତାର ଛାତିକୁ ବାରମ୍ବାର ବାଡ଼ଉଥାଏ। ତାକୁ ଯେମିତି କହୁଥାଏ, ଯିବାକୁ ମନା କରୁଥିଲି ପରା, କାହିଁକି ଗଲୁ? ଏହି ମାଂସ ଭାତ କାଳ ହେଲା ରେ ତୋର। ଏହା କହି ସେଗୁଡ଼ିକ ସେ ଦୂରକୁ ଫିଙ୍ଗି ଦେଇ ମକରୁ ସ୍ତ୍ରୀ ମକରୁ ଛାତି ଉପରେ ମୁଣ୍ଡ ରଖି ଏକ ବୁକୁ ଫଟା କ୍ରନ୍ଦନ କରୁଥାଏ। ଦୂର ଦିଗ୍ବଳୟରେ ସୂର୍ଯ୍ୟ ଅସ୍ତଗାମୀ। ସେ କ୍ରନ୍ଦନ ଆଉ ଶୁଭୁନି। ବିଛାଡ଼ି ହୋଇ ପଡ଼ିଥିବା ମାଂସ ଭାତକୁ ବୁଲା କୁକୁରମାନେ ଆନନ୍ଦରେ ଖାଉଛନ୍ତି। ଖାଲି ଶୁଭୁଥିଲା ସହରୀ ଧୋବଧାଉଳିଆଙ୍କର ଗାଡ଼ି ଶବ୍ଦ, ବିଲୁଆ କୁକୁରଙ୍କର ଧ୍ୱନି। ଗଳ୍ପଟି କିପରି ଲାଗିଲା କହିବେ। ଧନ୍ୟବାଦ।